ନମସ୍କାର, ଫାଷ୍ଟ ଓଡ଼ିଶା କଭରେଜକୁ ଆପଣମାନଙ୍କୁ ସ୍ୱାଗତ। ତେବେ ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର ଆସିଲା। ପରୀକ୍ଷା ସୂଚୀ ଜାଣନ୍ତୁ, କେବେ ଓ କେମିତି ହେବ ପରୀକ୍ଷା। ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଶା କଭରେଜକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପାଇବେ ଲାଟେଷ୍ଟ ଅପଡେଟ୍ ନ୍ୟୁଜ୍ ଗୁଡ଼ିକ ସିଧା ପ୍ରସାରଣ। ତେବେ ଚାଲନ୍ତୁ, ବର୍ତ୍ତମାନ ଜାଣିବା ସମ୍ପୂର୍ଣ୍ଣ ଭାବେ ଏହି ନ୍ୟୁଜ୍ଟିକୁ। ତେବେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ମ୍ୟାଟ୍ରିକ୍ ପରୀକ୍ଷାର ସମୟସୀମା ଓ କେତେ ମାର୍କର ପରୀକ୍ଷା ହେବ, ସେ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ସୂଚନା ଦିଆଯାଇଛି। ତେବେ ଆସନ୍ତା ଏପ୍ରିଲ 29ରୁ ମେ 7 ଯାଏଁ ପରୀକ୍ଷା ହେବ। ତେବେ ଏଥିରେ ସବମେଟିଭ୍ ଆସେସମେଣ୍ଟ 2ର ପରୀକ୍ଷା ହେବ। ତେବେ ଏହି ସବମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ସବୁ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଚଳିତ ଥର ଦୁଇଟି ସିଟିଂରେ ପରୀକ୍ଷା ହେବ। ତେବେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ କେବଳ ପ୍ରଥମ ସିଟିଂରେ ହିଁ ପରୀକ୍ଷା ଦେବେ। ସେହିଭଳି ମଧ୍ୟମା ଓ ଓପନ୍ ସ୍କୁଲ ଛାତ୍ରଛାତ୍ରୀଙ୍କର କିଛି ପ୍ରାକ୍ଟିକାଲ ପରୀକ୍ଷା ଦ୍ୱିତୀୟ ସିଟିଂରେ ହେବ। ତେବେ ପ୍ରଥମ ସିଟିଂର ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହେବାକୁ ଥିବାବେଳେ ଦ୍ୱିତୀୟ ସିଟିଂର ପରୀକ୍ଷା ସକାଳ 11ଟାରେ ଆରମ୍ଭ ହେବ। ତେବେ ଭୋକେସନାଲ ଟ୍ରେଡ୍ସ ଓ ଟିଏଲ୍ଭିକୁ ଛାଡ଼ିଦେଲେ ଅନ୍ୟ ସବୁ ବିଷୟର ପରୀକ୍ଷା 80 ମାର୍କର ହେବ। ସବୁ ବିଷୟର ପରୀକ୍ଷା ପାଇଁ 2 ଘଣ୍ଟା ସମୟ ମିଳିବ, କିନ୍ତୁ ଗଣିତ ପାଇଁ ଅଧିକ 15 ମିନିଟ୍ ମିଳିବ। ଚାରିଟି ସେଟ୍ର ପ୍ରଶ୍ନପତ୍ର ହେବ ପରୀକ୍ଷା। 80 ନମ୍ବରରୁ 50 ନମ୍ବର ସଂକ୍ଷିପ୍ତ ଓ 30 ନମ୍ବର ଦୀର୍ଘ ଉତ୍ତରମୂଳକ ହେବ। ତେବେ ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଓଏମ୍ଆର୍ ସିଟ୍ରେ ଦେବେ ଛାତ୍ରଛାତ୍ରୀ। ସେହିଭଳି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ପ୍ରଶ୍ନପତ୍ର ସହ ଥିବା ବୁକଲେଟ୍ରେ ଦେବେ ଛାତ୍ରଛାତ୍ରୀ। ତେବେ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇଁ ଆପଣମାନେ ଆମ ସହିତ ଯୋଡ଼ିଥାନ୍ତୁ। ନମସ୍କାର।